ଜଙ୍ଗଲ ଭିତରେ ଗୋଟିଏ ଗଛ ଡାଳରେ ଟୁନି ଚଢ଼େଇ ବସା ବାନ୍ଧି ରହୁଥିଲା। ସେ ସେହି ଡାଳରେ ଅଣ୍ଡା ଦେଇଥିଲା। ସବୁଦିନ ପରି ସେ ଖାଦ୍ୟ ସଂଗ୍ରହ କରିବାକୁ ବାହାରି ପଡ଼ୁଥାଏ। ସବୁଦିନ ପରି ବସାକୁ ଫେରି ସେ ଦେଖେ ତ ତାର ସବୁ ଅଣ୍ଡା ଗୁଡ଼ିକ କାଉ ସବୁ ଖାଇ ଦେଉଛି। ସେ ତାର ପଛେ ପଛେ ଗୋଡ଼ାଇଲା, ହେଲେ ତାକୁ ପାଇଲା ନାହିଁ। ସେ ତାର ବସାକୁ ମନ ଦୁଃଖରେ ଫେରି ଆସିଲା। ଆଉ ସେ ସେହି ଡାଳରେ ବସି ଭାବୁଥାଏ, କେଉଁଦିନ କାଉଟି ମିଳିଲେ ସେ ତାର ପ୍ରତିଶୋଧ ନେବ। କିଛି ଦିନ ବିତିଗଲା। ସେ ଖାଦ୍ୟ ସଂଗ୍ରହ କରିବାକୁ ବାହାରି ପଡ଼ିଲା। କିଛି ବାଟ ଗଲା ପରେ ସେ ଦେଖିଲା, କାଉଟି ଗୋଟିଏ ଗଛ ଡାଳରେ ତାର ଅଣ୍ଡାକୁ ଜଗିକି ସେ ବସିଛି। ସେ ଭାବିଲା, କାଉ ମୋର ସବୁ ଅଣ୍ଡା ନଷ୍ଟ କରିଦେଇଛି, ଏବେ ମୁଁ ତାର ଅଣ୍ଡାକୁ ସବୁ ନଷ୍ଟ କରିଦେବି। କାଉ ଯେମିତି ବାହାରି ପଡ଼ିଛି ଖାଦ୍ୟ ସଂଗ୍ରହ କରିବାକୁ, ସେତେବେଳେ ଟୁନି ଚଢ଼େଇ କାଉର ଗଛ ପାଖକୁ ଚାଲି ଆସେ ଆଉ ଆସି କାଉର ସବୁ ଅଣ୍ଡା ଫୋପାଡ଼ି ଦିଏ। ଫୋପାଡ଼ି ଦେଇ ମନ ଖୁସିରେ ସେଠାରୁ ଚାଲି ଆସେ।